ସାମାନ ନାହିଁ ଇଆଡ଼େ ଆସ, ଇଆଡ଼େ ଆସ। ଆଜି ଆଜି ଆମେ ସୋରଡ଼ା ବିଧାୟକଙ୍କ ତରଫରୁ ଋଷିମାଳ ପର୍ବତ, ଏ ପର୍ବତ ଘେରରେ ଅବସ୍ଥିତ ହେଇଛୁ। ଏ ସମସ୍ତେ ଆଜି ଆଜି ଦୀପାବଳି ଅବସରରେ ବଡ଼ ନିଆରା ଢଙ୍ଗରେ ଆଜି ଦୀପାବଳି ପାଳନ କରାହେଲା। ଏହି ଋଷିମାଳ ପର୍ବତର ସୌନ୍ଦର୍ଯ୍ୟ ଆମକୁ ବହୁତ ମନୋଲୋଭା ଆକର୍ଷଣ କରିଛି। ବର୍ତ୍ତମାନ ଆମର ବିଧାୟକ ଅଛନ୍ତି ଆମ ଗହଣରେ। ଆମେ ସମସ୍ତେ ଋଷିମାଳ ପର୍ବତକୁ ଆସିଥିଲୁ। ଋଷିମାଳର ଏଇ ପର୍ବତମାଳା ଭିତରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆମେ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ତରଫରୁ ଆମେ ଆସିଥିଲୁ ଏ ଆଡ଼ିପଙ୍କାଠୁ ଆମର ହାତୀମୁଣ୍ଡା ଋଷିମାଳ ରାସ୍ତା ନିରୀକ୍ଷଣ କରିବା ପାଇଁ। ସେ ଅବସରରେ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ଋଷିମାଳ ପାହାଡ଼ ଉପରେ ଅଛୁ। ଋଷିମାଳ ପର୍ବତ ଘେର ଭିତରେ ବହୁତ ଆକର୍ଷଣୀୟ ମନୋଲୋଭା ପରିବେଶ ଭିତରେ ଆମେ ବର୍ତ୍ତମାନ ଅଛୁ। ଏ ଏରିଆର ଡେଭଲପ୍ କରିବା ପାଇଁ ଆମର ନୀଳମଣି ବିଷୋୟୀ ବିଧାୟକ କିଛି ଲୋକଙ୍କୁ ଚୁକ୍ତି ଦେଇଛନ୍ତି। ସେ ନିଜର କର୍ତ୍ତବ୍ୟ ରକ୍ଷା କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆମର ଭାଇମାନେ ବି ଆସିଛନ୍ତି ଆମ ସାଙ୍ଗରେ, ଆମ ଗହଣରେ ଅଛନ୍ତି ଆମର ପଦ୍ୟ ଭାଇ। ଆଉ ପଦ୍ୟ ଭାଇ ଖାଲି ନାହିଁ, ସୁପର ଡ୍ରାଇଭର, ବୁଝୁଛ ନା? ନାଇଁ, ଏତେ ଏତେ ବଡ ମାନେ ଆଉ ଆମର ପାହାଡ଼କୁ ନାରାୟଣ ନେଇକି ଭାଇ ଚଢିବାଟା। ଆଉ ଆମର ସାମ୍ବାଦିକ ଭାଇ ଆମର ଆସୁଛନ୍ତି ଯିଏ ଲିଟୁ ଭାଇ। ଲିଟୁ ଭାଇ। ହଁ। ବର୍ତ୍ତମାନ ଆମେ ତାଙ୍କୁ ଭୋକ ଲାଗିଗଲାଣି, କିଛି ଋଷିମାଳ ଏଠି ମିଳିବାକୁ ପର୍ବତର ନାହିଁ, ଲାଷ୍ଟ କୁରକୁରା ଖାଉଛନ୍ତି ଦେଖନ୍ତୁ। ଋଷିମାଳ ପର୍ବତର ପର୍ବତମାଳା ଭିତରେ ଏ ସୁନ୍ଦର ପରିବେଶ ଆମେ ଏତିକି ମନ ମନୋହର କରିଛି। ବର୍ତ୍ତମାନ ଆମ ପାଖରେ ଆମର ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ଅଛନ୍ତି। ହେଲେ ନହେଲେ କେମିତି ହାଇଲାଇଟ୍ ହେବ? ୟୁଟ୍ୟୁବରେ ପଡ଼ିବ। ମୁଁ ତ ଆଉନି। ତମେ ଆଉ ନ ଗଲେ ହବ କାଇଁ? କୁଆଡ଼ୁ ତମେ ବ୍ୟାକ୍ କ୍ୟାମେରା ମାରୁଛ ତମେ ଆସ। ବର୍ତ୍ତମାନ ଆମର ରଞ୍ଜନ ମଲ୍ଲିକ, ଏ ଏରିଆର ନାମୀ ଦାମୀ ଜଣେ ନେତା ଆସୁଛନ୍ତି। ହଁ, କଣ୍ଟ୍ରାକ୍ଟର। ଋଷିମାଳ ପର୍ବତର ମନୋହରା ଦୃଶ୍ୟ ଆମେ। ଏ ହେଉଛି ଋଷିମାଳ ପର୍ବତ। ଏହି ପର୍ବତ ଘେର ଭିତରେ ସେଇଠି ଯାଉନୁ।